ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? 4 ନମ୍ବର କରିବା। ହେଲା, 4 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଅଙ୍କନ କରିବା, ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ କରିଦେବା ଓ ଯେଉଁଗୁଡ଼ିକ ସମକୋଣ ତା ଚାରିପଟେ ବର୍ଗକ୍ଷେତ୍ରର ଚିହ୍ନ ଦେଇଦେବା। ଏଇ ସବୁ ଗୁଡ଼ାକ ଦିଆହେଇଛି ପିଲାମାନେ, ଦେଖିପାରୁଥିବ। ସବୁ କୋଣମାନଙ୍କ ମାପ ଆମକୁ ଦେଇ ନେଇଛି। ତା ମଧ୍ୟରୁ ଆମେ ଦେଖିବା ଯେଉଁଗୁଡ଼ିକ ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ ଚିହ୍ନିବା ଏବଂ ପ୍ରଶ୍ନରେ ଯାହା ଦେଇଛି ସେଇ ହିସାବରେ ଆମେ କରିବା। ଆମେ ଜାଣିଛେ ଯେ ସୂକ୍ଷ୍ମକୋଣ କ'ଣ, ସ୍ଥୂଳକୋଣ କ'ଣ, ସମକୋଣ କ'ଣ। ଯେଉଁଗୁଡ଼ିକ ଦେଖ, ମାନେ ସ୍ଥୂଳକୋଣ କ'ଣ ଆମେ ଜାଣିଛେ, ଯେଉଁଗୁଡ଼ିକ 90 ଡିଗ୍ରୀ ଠାରୁ ଅଧିକ ଏବଂ 180 ଡିଗ୍ରୀ କମ, ସେ ସ୍ଥୂଳକୋଣ। ଆମେ ଦେଖିବା ସ୍ଥୂଳକୋଣ କିଏ କିଏ ଅଛନ୍ତି କି? ହେଁ, କିଏ ସବୁ ସ୍ଥୂଳକୋଣ ଅଛନ୍ତି? ତା ଚାରିପଟେ ଆମେ କ'ଣ ନେଇନେବା? ତ୍ରିଭୁଜ ଅଙ୍କନ କରିବା। ସ୍ଥୂଳକୋଣ କେଉଁ ଗୁଡ଼ିକ 90 ଠାରୁ ଅଧିକ ଅଛନ୍ତି? 22 କ'ଣ 90 ଠାରୁ ଅଧିକ? ନୁହଁ। 30 ବି 90 ଠାରୁ ଅଧିକ ନୁହଁ। 94 90 ଠାରୁ ଅଧିକ। ତେଣୁ ଆମେ କ'ଣ କରିବା? 94 ପଟରେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ତାପରେ 90 ଠାରୁ ଅଧିକ କିଏ? 124 ଡିଗ୍ରୀ 90 ଠାରୁ ଅଧିକ, ସେଠି ଗୋଟେ ତ୍ରିଭୁଜ ଅଙ୍କନ କରିବା। ତାପରେ 90 ଠାରୁ ଅଧିକ କିଏ? 91 ଡିଗ୍ରୀ 90 ଠାରୁ ଅଧିକ, ସେଠି ଗୋଟେ ତ୍ରିଭୁଜ ଅଙ୍କନ କରିବା। 135 ଡିଗ୍ରୀ 90 ଠାରୁ ଅଧିକ, ସେଠି ଗୋଟେ ତ୍ରିଭୁଜ ଅଙ୍କନ କରିବା। ଇଏ ଦେଖ, ତାପରେ ଦେଲା କିଏ ପଡ଼ିଲା? ଇଏ 90 ଡିଗ୍ରୀ ଅଛି, ଦେଖିପାରୁଛ? 90 ଡିଗ୍ରୀ କି କ'ଣ? ସମକୋଣ। 90 ଡିଗ୍ରୀ ସମକୋଣ ମାନେ ତ୍ରିଭୁଜ ଭୁଲ ହେଇଗଲା। ସମକୋଣ, ସମକୋଣ ପାଖରେ କ'ଣ ଦେଇଛି କରିବା ପାଇଁ? ସମକୋଣ ଚାରିପଟେ କ'ଣ ହବ? ଗୋଟିଏ ଚତୁର୍ଭୁଜ ଅଙ୍କନ ହବ। ଦେଖିପାରୁଛ? ସମକୋଣ ଚାରିପଟେ କ'ଣ ହବ? ଭୁଲ ହେଇଗଲା ମୋର ଟିକେ। ଦେଖିପାରୁଥିବ, ସମକୋଣ ଚାରିପଟେ ଗୋଟେ ଚତୁର୍ଭୁଜ ଅଙ୍କନ ହବ। ତାପରେ